ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ନମସ୍କାର। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମୋ ଜୀବନର ଆଉ ଏକ ନୂଆ ଅଧ୍ୟାୟକୁ କିଛି ନୂଆ ପୃଷ୍ଠା ସହିତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଥିଲା ସେକେଣ୍ଡ ସଟରଡ଼େ ଛୁଟି, ତେଣୁ ସକାଳୁ ସକାଳୁ ଉଠି ଦେଖିଲି ତ ନୂତନ ସୂର୍ଯ୍ୟର ସୂର୍ଯ୍ୟୋଦୟ, ନୂଆ ଚିନ୍ତାଧାରାର ଅଭ୍ୟୁଦୟ। ତେଣୁ କିଛି ସମୟ ମୁଁ ମୋ ଗଛମାନଙ୍କର ଆଉ ଫୁଲମାନଙ୍କ ସହିତ ବିତେଇବା ପାଇଁ ଲାଗିଲି। ତାପରେ ମୁଁ ମୋ ଡେଲି ୱାକିଂରେ ବାହାରି ପଡ଼ିଲି। ଟିକେ ୱାକିଂ କଲେ ସକାଳେ ଭଲ, ସକାଳ ବୁଲା ଦେହକୁ ହିତ। ତାପରେ ଟିକେ ଏକ୍ସରସାଇଜ୍ କଲି। ଏକ୍ସରସାଇଜ୍ କରିସାରିଲା ପରେ ମୁଁ ତୁଳସୀ ପତ୍ର ତୋଳିଲି ଆଉ ଭୃସୁଙ୍ଗା ପତ୍ର ତୋଳିଲି, କାହିଁକି ନା ଏଗୁଡ଼ିକ ଖାଇଲେ ଦେହ ପାଇଁ ଭଲ। ତେଣୁ ଭୃସୁଙ୍ଗା ପତ୍ର ଆଉ ତୁଳସୀ ପତ୍ର ତୋଳିକି ମୁଁ ଖାଇଲି। ତାପରେ ମୁଁ ହେଉଛି ବାସନ ମାଜିଲି, କାହିଁକି ନା ମୋତେ ତ ରୋଷେଇ କରିବା ପାଇଁ ପଡ଼ିବ। ତାପରେ ଆଜି ମାମାଲିର ବି କମ୍ପାନୀ ଛୁଟି ନଥାଏ, ତେଣୁ ଆମେ ରୋଷେଇ କଲୁ, କାହିଁକିନା ରୋଷେଇ କରିକି ଖାଇବା ପାଇଁ ତ ଆମକୁ ହିଁ ପଡ଼ିବ। ତାପରେ ଟିକେ ଫ୍ରୁଟ୍ ସାଲାଡ଼୍ କଲି ଖାଇବା ପାଇଁ। ତାପରେ କ'ଣ କଲି ନା ମୁଁ ରୋଷେଇ କରିବା ଷ୍ଟାର୍ଟ କଲି। ତାପରେ ମାମାଲି ଆଉ ମୁଁ ମିଶିକି ରୋଷେଇ କରିସାରିଲା ପରେ ମୁଁ ଟିକେ ପଢ଼ିବା ପାଇଁ ବସିଲି, ବାକି ପଢ଼ି ନାହିଁ ଏତେ, ତଥାପି ଚେଷ୍ଟା